ଚାଷୀ ଭାଇମାନେ, ବର୍ତ୍ତମାନ ପାଇଁ ଆମର ଚାଷୀ ଭାଇ ଜଣକ କେମିତି ୟେଲୋ ଷ୍ଟିକ୍ ଟ୍ରାପ୍ ଲଗେଇଲେ। ଆପଣ ବେଶୀ ନୁହେଁ, ଦେଖନ୍ତୁ, ୟେଲୋ ଷ୍ଟିକ୍ ଟ୍ରାପ୍ ଆପଣ 2 ଫୁଟ 2.5 ଫୁଟ ହାଇଟ୍ରେ ରଖିବେ। ରଖିଲେ ଆପଣଙ୍କର ଯେଉଁ ଅଣ୍ଡିରା ଯେତିକି ସବୁ ମାଛି, ବେସିକାଲି ଆମର ବର୍ତ୍ତମାନ ପାଇଁ ଚାଷୀ ଭାଇମାନଙ୍କର ଯେଉଁ ଲାଗିଯାଉଛି ବାଇଗଣରେ, ଆମର ଯେଉଁ ଆସିକି ଯେଉଁ ବାଦାମୀ କଲର୍ ଯେଉଁ ମାଛି ବସିକି ଯେଉଁ ଅଣ୍ଡିରା ଗଛ କରିଦେଉଛି, ସେଇଟା ବହୁତ ସମସ୍ୟା। କାହିଁକିନା ବାଇଗଣ ଗଛର ଆପଣ ସବୁ ପଇସା ଖର୍ଚ୍ଚ କରିସାରିଥିବେ, ଆଉ ବାଇଗଣ ଗଛରେ ପଇସା ପାଇଲା ବେଳକୁ ଆପଣ ଗଛଟି ଅଣ୍ଡିରା ହେଇଗଲେ ତାକୁ ଓପାଡ଼ିକି ଫିଙ୍ଗିବା ଛଡ଼ା ଆଉ କିଛି ନୁହେଁ। ତ ଚାଷୀଟି ବହୁତ ହଇରାଣ ହୋଇଥାଏ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମର ଚାଷୀ ଭାଇ ଏଇ 30-40 ଡିସିମିଲ୍ ବିଲରେ ପାଖାପାଖି 6 7ଟି କରିଛନ୍ତି। ଆଉ ସେ ତାକୁ ନେଇକି ବାନ୍ଧିବେ। ଆପଣ ଏଇଟା ବାନ୍ଧି ସାରିଲା ପରେ ଏଇ ହ୍ୱାଇଟ୍ ତାକୁ ଛଡ଼େଇ ଦେଲେ ଆପଣ ଏଠି ଅଠାଟା ଅଛି, ଆପଣଙ୍କର ଅଣ୍ଡିରା ମାଛଟି ଆସିକି ଲାଗିଯିବ। ଆମର ଚାଷୀ ଭାଇ ଜଣକ କେମିତି ପୋତି ଦେଲେ। ଆପଣ ବେଶୀ ନୁହେଁ, ଗଛରେ ଦେଖନ୍ତୁ, 2 ଫୁଟ 2.5 ଫୁଟ 2.5 ଫୁଟ ହାଇଟ୍ରେ ବାନ୍ଧିଲେ, ଆଉ ତାପରେ ଆପଣ ଧଳାଟିକି ଛଡ଼େଇ ଦେଲେ ଅଠାଟି ରହିବ। ଅଠାଟି ରହିଲେ ଅଣ୍ଡିରା ମାଛିଟି ରଙ୍ଗକୁ ଦେଖିକି ଆକୃଷ୍ଟ ହେଇକି ଯିବ, ଆଉ ସେଥିରେ ଲାଗିଗଲେ ଲାଗିଯାଏ। ଆଉ ଲାଗିଗଲା ଫଳରେ ଆପଣଙ୍କର ସେ ତାର ବଂଶଟି ବିସ୍ତାର କରିପାରେନି। ଦେଖନ୍ତୁ, ଚାଷୀ ଭାଇ ଜଣକ ଆମର କେତେ ସୁନ୍ଦର ଭାବରେ ତାକୁ ଖୋଲିଦେଲେ। ପଛପଟରେ ଆଉ ଗୋଟିଏ ଧଳା କାଗଜ ଅଛି, ତାକୁ ବି ଖୋଲି ଦିଅନ୍ତୁ। ବାସ୍, ଏହି ପଦ୍ଧତିରେ ଆପଣ କରନ୍ତୁ। ଆପଣ ଦେଖିବେ ଚାଷୀ ଭାଇ, ବହୁତ ମାତ୍ରାରେ ଆପଣଙ୍କର ପୋକ ଜୋକ ଲାଗିବେନି। ହେଲା, ବାଇଗଣ ଗଛରେ ନିହାତି ଆପଣ ୟେଲୋ ଷ୍ଟିକ୍ ନହେଲେ ବ୍ଲୁ ଷ୍ଟିକ୍ ଟ୍ରାପ୍ ୟୁଜ୍ କରନ୍ତୁ। ନିହାତି ଆପଣଙ୍କର ଦେଖିବେ ବହୁତ ଖର୍ଚ୍ଚାନ୍ତରୁ କମିଯିବ। ଧନ୍ୟବାଦ।